Welcome friends, ଆଜି ସଂକ୍ରାନ୍ତି। ଆଜି ଆମେ ବନାଇବା ଡାଲମା, ଶାଗ ଭଜା ଆଉ ଭେଣ୍ଡି ଭଜା। ତ ଏଇଟା ହେଉଛି ଡାଲମା ପାଇଁ କଟା ହେଇଥିବା ପରିବା। ଆଗେ ସାରୁ, ଆଳୁ, ବିନ୍, ବାଇଗଣ, କଖାରୁ, ଅମୃତଭଣ୍ଡା ଆଉ ଟମାଟୋ। ଏଇଟା ହେଉଛି ଶାଗ। ଏଇଟା ଆମେ ପାଣିରେ ଧୋଇ ଦେଇଛୁ। ଏଇଟା କୋଶଳା ଶାଗ, ଯେଉଁଟାକି ଆପଣଙ୍କୁ ଅଭି ଆରାମସେ ମିଳିଯିବ ମାର୍କେଟରେ। ତାପରେ ଏଇଟା ହେଉଛି ମୁଗ ଡାଲି ଆଉ ହରଡ଼ ଡାଲିକୁ ଧୁଆ ହେଇକିନା ରଖା ହେଇଛି। ଅଭି ଆମେ ଏ ଡାଲିକୁ ସିଝେଇବା। ଯେତେବେଳେ ଆପଣ ଡାଲିକୁ ସିଝେଇବେ, ଏମିତି ଫେଣ ଗୁଡ଼ାକ ତା ଦେହରୁ କାଢ଼ିଦେବେ। ସେଥିରେ ଆଣ୍ଠୁ ଗଣ୍ଠି ବିନ୍ଧା ଆପଣଙ୍କର ହେବନି। ତାପରେ ଆମେ ପରିବା ପକାଇବା। ଯାହା ମୁଁ ଆଗରୁ ଦେଖେଇଥିଲି, ସବୁ ତ ପରିବା ଆମେ ପକାଇଦେବା। ଏଇ ଦେଖନ୍ତୁ, ତା ଦେହରେ ସବୁ ବାଇଗଣ, ସବୁ ପରିବା ପଡ଼ିଗଲା। ତାପରେ ଆମେ ତା ଦେହରେ ଲୁଣ ଆଉ ହଳଦୀ ପକାଇଦେବା। ଅଭି ଆମେ ଟିକେ ଅଦା ଲଙ୍କାକୁ ଖାଲି ଛେଚିକିନା ଡାଲମାରେ ପକାଇବା। ତ ଏଇ ଦେଖନ୍ତୁ, ମୁଁ 2ଟା ଲଙ୍କା ଆଉ ଗୋଟେ ଛୋଟ ଅଦା ଖଣ୍ଡକୁ ଛେଚିକିନା ଡାଲମାରେ ପକାଉଛି। ଡାଲମାରେ ପରିବା ପଡ଼ି ସାରିଲା ପରେ ଫୁଟିଲା ବେଳକୁ ଆପଣ ଏଇଟା ପକାଇଦେବେ, ଅଦା ଆଉ ଲଙ୍କା ଛେଚା। ତାପରେ ଟିକେ ଫୁଟିଗଲା ପରେ ଆପଣ ନଡ଼ିଆକୁ କୋରେଇକିନା ପକାଇଦେବେ ଆ ଦେହରେ। ଦେଖନ୍ତୁ, ହେଇଗଲା ବାଡ଼ିଆ ଡାଲମା। ପୁରୀରେ ମଧ୍ୟ ଏମିତିକା ହିଁ ଡାଲମା କରିକିନା ଖାଆନ୍ତି। ଅଭି ଆମେ ନଡ଼ିଆ ପକାଇ ସାରିଲା ପରେ ୟାକୁ ସିଝିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ସବୁ ପରିବା ଆଉ ଡାଲି ସିଝିଯାଇନି। ପରେ ଆମେ ଶାଗ ପାଇଁ ପ୍ରସ୍ତୁତି କରିବା। ଗୋଲମରିଚ, ପାନମଧୁରୀ, ଜିରା ଆଉ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ ପକେଇକିନା ଟିକେ ବୁଲେଇ ଦେବେ। ତ ଥରେ ଗୁଣ୍ଡ ହେଇଗଲା ପରେ ତା ଦେହରେ ପାଣି ପକାଇଦେବେ। ପାଣି ପକେଇକିନା ରଖିଦେବେ। ତାପରେ ଆଉ ଥରେ ୟାକୁ ବୁଲେଇକିନା ନେଇ ଆସିବେ। ତା ଭିତରେ ଆମେ ଗୋଟେ କଡ଼େଇରେ ଘିଅ ପକାଇବା। ଘିଅ ପକେଇକିନା ଫୁଟଣ ଆଉ ଶୁଖିଲା ଲଙ୍କା ପକେଇକିନା ତାକୁ ଭାଜିବା। ଦେଖନ୍ତୁ, ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ପରିବା ଯେଉଁଟା ଆଗରୁ ଆମେ କାଟିକି ରଖିଥିଲୁ, ତାକୁ ଆମେ ପକାଇଦେବା। କଖାରୁ, ଆଳୁ, ବାଇଗଣ ଆଉ ଲଙ୍କା ଆଉ ଫୁଟଣରେ ତାକୁ ଭାଜିଦେବା। ପରିବା ଭାଜି ହେଇଗଲା ପରେ ତା ଦେହରେ ଆପଣ ସେ ଯେଉଁଟା ବାଟିକିନା ରଖିଥିଲେ, ତାକୁ ପକାଇଦେବେ। ତାକୁ ପକାଇକିନା ଆଉ ଥରେ ଘାଣ୍ଟିକିନା ଆଉ ଥରେ ତାକୁ ଘୋଡ଼େଇକିନା ରଖିଦେବେ। ଠିକ୍ ଅଛି। ତା ଦେହରେ ଲୁଣ ପକାଇଦେବେ। ଲୁଣ ପକାଇକିନା ତାକୁ ଆଉ ଥରେ ଘୋଡ଼େଇ ଦେବେ। ଶାଗ, ତାପରେ ଶାଗ ପକାଇଦେବେ। ଶାଗରେ ଟିକେ ନଡ଼ିଆ ପକାଇକିନା ତାକୁ ଆଉ ଥରେ ଘୋଡ଼େଇ ଦେବେ। ଚାଲନ୍ତୁ ଦେଖିବା ଡାଲମା। ଅଭି ଆମେ ଡାଲମାରେ ଛୁଙ୍କ ଦେଇଦେବା ଆଉ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଡାଲମା ଆମର ରେଡ଼ି ହେଇଗଲା। ଅଭି ଆମେ ଯିବା ଶାଗ। ଶାଗକୁ ଘୋଡ଼େଇ ଦେଇଥିଲୁ। ଏବେ ଦେଖନ୍ତୁ, ପରିବା ସିଝିବ। ବାସ୍, ପରିବା ସିଝିଗଲା ପରେ ଆମର ଶାଗଟା ବି ରେଡ଼ି ହେଇଯିବ। ଡାଲମା ତ ଆମର ହେଇଗଲାଣି। ଶାଗରେ ଟିକେ ଆପଣ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ, ଦେଖିବେ କି ପରିବା ସିଝିଛି ନା ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ଶାଗ ହେଇକିନା ରେଡ଼ି ହେଇଗଲା। ଅଭି ଆମେ କରିବା ଭେଣ୍ଡି ଭଜା। ଭେଣ୍ଡି ଭଜା ପାଇଁ ଘିଅରେ ଆପଣ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବେ। ତାପରେ ଭେଣ୍ଡି ପକାଇଦେବେ କାଟିକିନା ବଡ଼ ବଡ଼। ତାପରେ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ପକାଇକିନା ତାକୁ ଘାଣ୍ଟି ଦେବେ। ଘାଣ୍ଟି ହେଲା ପରେ ତାପରେ ଆପଣ ତାକୁ ଘୋଡ଼େଇ ଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ଭେଣ୍ଡିଟା ସିଝିନି। ଦେଖନ୍ତୁ, ରେଡ଼ି ହେଇଗଲା ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଭେଣ୍ଡି ଭଜା। ଟ୍ରାଏ କରିକିନା କହିବେ କେମିତି ଲାଗିଲା। Don't forget to like, share and subscribe.